ସନ୍ଧ୍ୟା ସମୟରେ ହେଉ ବା ଟି ଟାଇମ୍ ସ୍ନାକ୍ ହିସାବରେ ବା ସକାଳର ବ୍ୟସ୍ତତା ଭିତରେ ଏହି ବର୍ଷା ପାଗରେ 5 ମିନିଟ୍ ଯଦି କିଛି ଚଟପଟିଆ ଜଳଖିଆ ବନେଇବାକୁ ଚାହୁଁଛନ୍ତି ତାହେଲେ ଆଳୁ ମୁଢ଼ିର ଏହି ରେସିପିକୁ ନିଶ୍ଚୟ ଟ୍ରାଏ କରନ୍ତୁ। ବହୁତ କମ୍ ସମୟରେ ଝଟପଟ ବନିଯିବା ସହିତ ଟିକେ ରାଗ ଟିକେ ଲୁଣି ଚଟପଟିଆ ଟେଷ୍ଟ ଦେବା ସହ ପେଟ ମଧ୍ୟ ଆରାମସେ ପୂରିଯିବ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ରେସିପି। ମୁଢ଼ିର ଏହି ଜଳଖିଆ ବନେଇବା ପାଇଁ ଦେଖନ୍ତୁ ମୁଁ ନେଇଯାଇଛି ଗୋଟେ ଗିନା ମୁଢ଼ି। ମୁଢ଼ିକୁ ଆପଣମାନେ ଭଲ ଭାବରେ କ୍ଲିନ୍ କି ବାଛି ନେବେ, କାରଣ ପୋଡ଼ା ମୁଢ଼ି ଗୁଡ଼ାକ ଥାଏ ଆଉ ସେଇଥିରେ ବାଲି ବା ଡଷ୍ଟ ଗୁଡ଼ାକ ଲାଗିଥାଏ। ଯଦି ପାଟିରେ ବାଜିବ ତାହେଲେ ଖାଇବାକୁ ଭଲ ଲାଗିବନି। ତା ସହ ନେଇଯାଇଛି ଦେଖନ୍ତୁ 2ଟି ସିଝା ଆଳୁ, କିଛି ବାଦାମ, ତାପରେ ନେଇଯାଇଛି ସେଓ ଆଉ କର୍ଣ୍ଣଫ୍ଲେକ୍ସ, କିଛି ପରିବା ନେଇଛି ପିଆଜ, କାକୁଡ଼ି, କଞ୍ଚାଲଙ୍କା, ଧନିଆ ପତ୍ର, ଟମାଟୋ। ଏବେ ଆମେ ଗ୍ୟାସ୍ ଅନ୍ କରି ଗୋଟେ କଢ଼େଇକୁ ବସାଇ ନେବା ଏବଂ ସେଥିରେ ଆଡ଼୍ କରିଦେବା ତେଲ। ତେଲ ଭଲ ଭାବରେ ଗରମ ହୋଇସାରିଲା ପରେ ଆମେ ସିଝା ଆଳୁକୁ ଏଥିରେ ଆଡ଼୍ କରିଦେବା। ତାପରେ ଏଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଅଳ୍ପ ଟିକେ କାଶ୍ମୀରୀ ରେଡ୍ ଚିଲି ପାଉଡ଼ର ଏବଂ ଏହାକୁ ଭଲ ଭାବରେ ଆମେ ଗୋଟେ ସାଇଡ଼୍ରୁ କ୍ରିସ୍ପି ହେବା ପର୍ଯ୍ୟନ୍ତ ଭାଜି ନେବା। ତାପରେ ଗୋଟେ ସାଇଡ଼୍ରୁ ଭାଜି ହେଲା ପରେ ଆମେ ଅନ୍ୟ ପଟକୁ ଓଲଟେଇବା। ଏମିତି ଅଲ୍ଟ ପାଲ୍ଟ କରିକି ଆମେ ଏଇ ଆଳୁ ସିଝାର ବାଇଟ୍ସ ଗୁଡ଼ାକୁ ଭଲ ଭାବରେ ଭାଜି ନେବା, ଯାହାଫଳରେ କି ମୁଢ଼ି ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଏଠି ଦେଖନ୍ତୁ ଆଳୁ ଗୁଡ଼ାକ ଭଲ ଭାବରେ ଭାଜି ହୋଇଗଲାଣି। ଏବେ ଆମେ ଆଡ଼୍ କରିଦେବା ମୁଢ଼ି ଏବଂ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ତାପରେ ଆମେ ଭଲ ଭାବରେ ଏହାକୁ ଗୋଳେଇବା। ଯଦି ଆପଣମାନେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିକି ଭାଜିବେ ଏ ମୁଢ଼ି ଗୁଡ଼ାକ ସିପିଯିବ ଆଉ ଭଲ ଲାଗିବନି, ମାନେ କ୍ରିସ୍ପି ରହିବନି ମୁଢ଼ି ଗୁଡ଼ାକ। ଭଲ ଭାବରେ ଗୋଳେଇ ସାରିଲା ପରେ ଆମେ ବାକି ସବୁ ଭେଜିଟେବୁଲ୍ ଗୁଡ଼ାକ ଆଡ଼୍ କରିଦେବା, ଯେପରି କଞ୍ଚା ଲଙ୍କା, ଧନିଆ ପତ୍ର, କାକୁଡ଼ି, ଟମାଟୋ, ପିଆଜ ଯାହା ବି ଆମେ କାଟି ରଖିଥିଲେ ସବୁ ଜିନିଷକୁ ଆଡ଼୍ କରିଦେବା ଏବଂ ସବୁ ଜିନିଷକୁ ଭଲ ଭାବରେ ଗୋଳେଇ ନେବା। ତାପରେ ସେଓ କର୍ଣ୍ଣଫ୍ଲେକ୍ସକୁ ମଧ୍ୟ ଆଡ଼୍ କରିଦେବା ଏବଂ ଆମେ ଏହାକୁ ଗୋଟେ ପ୍ଲେଟ୍କୁ ଗରମା ଗରମ ସର୍ଭ କରିବା। ଏହାକୁ ବନେଇ ସାରିଲା ପରେ ଆପଣମାନେ ସାଙ୍ଗେ ସାଙ୍ଗେ ଏହାକୁ ଚା କିମ୍ବା କଫି ସହିତ ଖାଇପାରିବେ ବା ସକାଳ ହଉ କିମ୍ବା ସନ୍ଧ୍ୟାର ସ୍ନାକ୍ ହିସାବରେ ଖାଇପାରିବେ। ଯଦି ଏହାକୁ ବାହାରେ ଅଧିକ ସମୟ ରଖିଦେବେ ସିପିଯିବ ଆଉ ଏହାକୁ ବହୁତ ଜଣ ଏହାକୁ ବତୁରେଇକି ମଧ୍ୟ ବନେଇଥାନ୍ତି, ଯାହାଫଳରେ କି ମୁଢ଼ିଟି ସିପି ଯାଇଥାଏ ଆଉ ଭଲ ଲାଗିନଥାଏ ଖାଇବା ପାଇଁ। ଆପଣମାନେ ଏଇ ୱେରେ ଥରେ ବନାନ୍ତୁ, ନିଶ୍ଚୟ ବହୁତ ବଢ଼ିଆ ଲାଗିବ। ମୁଢ଼ି ବହୁତ ସମୟ ପର୍ଯ୍ୟନ୍ତ କ୍ରିସ୍ପି ମଧ୍ୟ ରହିବ, ଚଟପଟା ଟେଷ୍ଟ ଦେବ। ତ ଆପଣମାନେ ଏଠି ଦେଖିଲେ କେତେ କମ୍ ସମୟରେ ସିମ୍ପଲ ୱେରେ ଆଳୁ ଏବଂ ମୁଢ଼ିର ଏହି ଚଟପଟିଆ ଜଳଖିଆ ରେଡ଼ି ହୋଇଗଲା। ତ ଆପଣମାନଙ୍କୁ ଆଜିର ଏହି ମୁଢ଼ି ଜଳଖିଆ ରେସିପି କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଯଦି ଭଲ ଲାଗିଥାଏ ତାହେଲେ ମୋ ଚ୍ୟାନେଲକୁ ଲାଇକ୍ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ କି ମୋର ନୂଆ ନୂଆ ରେସିପି ଗୁଡ଼ାକର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଆଉ ଯଦି ଫେସବୁକ୍ ପେଜରେ ଦେଖୁଥାନ୍ତି ତାହେଲେ ଫଲୋ ତ ନିଶ୍ଚୟ କରିବେ। ରହିଲି ସାଙ୍ଗମାନେ, ଦେଖା ହେବା ଆଉ ଗୋଟେ ନୂଆ ରେସିପି ସହିତ ନୂଆ ଭିଡ଼ିଓରେ। ଧନ୍ୟବାଦ। ଜୟ ଜଗନ୍ନାଥ।